नमस्कार अर्गस अपडेट को स्वागत करूछि मुनि वेदिता बुलेटिन आरंभ करबा हेले ता पूर्वरो हेडलाइंस राज्य रे 6टी जिल्ला रे उद्घाटन हला बीजेपी कार्यालय वीसी जरिया रे उद्घाटन कले बीजेपी राष्ट्रीय अध्यक्ष जेपी नड्डा आयुष्मान भारत लागू करबा को राज्य सरकार को कले अनुरोध सेपटे आगामी निर्वाचन रे सरकार गडबा नै कले दुढ़ोक्ति स्वाभिमान अंचलवासी सह कथा मुख्यमंत्री विकासमूलक कार्य कले समीक्षा 9टी पंचायतवासी को 4G मोबाइल बंटन कार्यक्रम कले शुभारंभ खोर्धा बेगुनिया गांदाणे महिला को माड़ घटना दुई जन को गिरफ्त कला पुलिस जमी बद को नहीं ग्रामवासी और महिला मध्य होता बद महिला को माड़ मारीडियो भाइराल सीमारे आंध्र दादागिरी मामला पटांगी ब्लक सुनाबेड़ा गां निकट में जमी मापचुप कले आंध्र राजस्व कर्मचारी पूर्व कोटिया पोखरी खोली अभियोग तहसिलदार और वीडियो करे तदंत बालेश्वर त्रिवेणी घाटे तीन युवक बुड़ घटना आज आउ जे युवक मृतदेह उद्धार कला एनडीआरएफ टीम गत दुई जन युवक मृतदेह उद्धार होता गाधोवा बेले पांच जन युवक नदी में बुड़ जाते कामाक्षानगर कंकड़ाड़े शिशुकन्या को दुष्कर्म पर हत्या घटना मुख्य अभियुक्त शंकर्षण देहरी को गिरफ्त कला पुलिस दुष्कर्म पर हत्या कर नाल निकट में फोपाड़ी अभियुक्त भुवनेश्वर कलरापतिया बाघछाल जबत खंडगिरी अंचल बाघछाल जबत कला क्राइमब्रांच एसटीएफ जड़े अभियुक्त को गिरफ्त बाघछाल राकेट नहीं एसटीएफ रखोता एवं राज्य में मंदिर खोल को नहीं जोर धरी प्रतिवाद बीरजा मंदिर में घंट घंटा बाड़े प्रतिवाद करुछि संघ मंदिर न खोल जाए जारी रहिबा प्रतिवाद रिलीजन वर्ल्ड वेबसाइट रे अन्य एक मंदिर को श्रीजगन्नाथ मंदिर बोली दर्शा जाइतबा अभियोग होईछि याकु नै श्रीमंदिर सिंहद्वार थाना रे एतला दैछती सेवात शंभुनाथ खुंटिया पुलिस और श्रीमंदिर प्रशासन आईनगत कार्यानुष्ठान पाई से दावी करिछन्ति जम्मू काश्मीर रे देश विरोधी मंतव्य एवं त्रिरंगा पताका को असम्मान करुथिबा गुप्तकार ग्यांग उपरे बर्षिछंती केन्द्र गृहमंत्री अमित शाह गुप्तकार ग्यांग विदेशी शक्ति गुड़ी को जम्मू काश्मीर प्रसंग में हस्तक्षेप करंतु बोली से चाहुछंती गुप्तकार ग्यांग बारंबार त्रिरंगा पताका को अपमानित करुछंती सोनिया गांधी एवं राहुल गांधी गुप्तकार ग्यांग रो एफळी आभिमुख्य को समर्थन करुछंती कि केन्द्र गृहमंत्री अमित शाह कहिछंती या सह ए प्रसंग रे सेमानक आभिमुख्य कोण रहिछि ता पूरा देश जानिबा को चाहुछे कांग्रेस एवं गुप्तकार ग्यांग जम्मू काश्मीर को पुणि थरे आतंक सही कला दिन को फेराई ने चाहते ये दलित महिला एवं आदिवासी हक अधिकार को छड़ाई ने चाहते देशवासी एमानक प्रत्याख्यान करुछंती केन्द्र गृहमंत्री अमित शाह कहते गृहमंत्री अमित शाह ये ग्यांग को चेतावनी दे कहते जम्मू काश्मीर भारत विभिन्न अंग एवं जातीय हित विरोध में काम करुवा यह असाधु ग्लोबल गठबंधन को देशवासी स्वीकार करे ना बोली शाह कहते अधिक आलोचना करने सदासख दिल्ली आम प्रतिनिधि गगन विश्वाल आम सहित जोड़ तबे गगन जो भावे जो गुप्का ग्यांग रही कौटना कौटी आज रही राहुल गांधी एवं सी जहाँ समर्थन करुवा आज अमित शाह कहते हाँ देखो निवेदित निश्चित भाव जो आतंकवाद विरुद्ध में बीजेपी सर्वबले लड़ई कर खास कर 370 उठिला वर्तमान जो केन्द्रीय स्कीम गुड़िक से कार्यकारी हो स्वतंत्र फंड था जम्मू काश्मीर डेवलपमेंट फंड जहाँ को कहुए ताकू भाव वर्तमान कार्यकारी कर लेफ्टनेंट गवर्नर द्वारा ताकू कौटना कौटी प्रतिहत करने जो विरोधी दलगुड़िक रही पीडीपी कथ कहीपरतु उमर अब्दुल्ला पार्टी कथ कहीपरतु कांग्रेस कथ कहीदू से भितर जो गोटे महामेंट गठन हो जम्मू काश्मीर तेणु से बारंबार चाहते लोकों मन पुणि से 370 रो कथा को आणिकी तेणु गोटे कौटना कौटी गोटे कूट चक्रांत से जहाँपाई भारत वर्ष 70 वर्ष लड़े कर जम्मू काश्मीर हक लड़े कर भारत पक्षर एवं अनेक समय भारत अविच्छेद्य अंग बोली जम्मू काश्मीर को कहु आउ थ प्रमाणित कर अमित शाह ये ट्वीट प्रमाणित कर कि भाव बीजेडी आगामी दिन में एजेंडा प्रस्तुत कर जम्मू काश्मीर डेवलपमेंट पर खास कर ये डेवलपमेंट में जी भी रोकावट कर कांग्रेस हो कि पीडीपी हो कि अगर दल जी भी दल हो
ତାଙ୍କୁ କୋଉଠି ନା କୋଉଠି ଜନତା ଜନାର୍ଦ୍ଦନ ଦୃଢ ଜବାବ ଦେବେ। ଇଏ ହେଉଛି ଅମିତ ଶାହଙ୍କ ମେସେଜ ବା ଅମିତ ଶାହଙ୍କ ସିଧାସଳଖ କୁହାଯାଇପାରେ ବିରୋଧୀଙ୍କୁ ଟାର୍ଗେଟ, କିନ୍ତୁ ୟାକୁ ନେଇକି କଂଗ୍ରେସ କୋଉଠି ନା କୋଉଠି ମଧ୍ୟ ପରୋକ୍ଷରେ ପୁଣି ଥରେ ଗୃହମନ୍ତ୍ରୀଙ୍କୁ ଟାର୍ଗେଟ କରାଯାଇଛି। ରାହୁଲ ଗାନ୍ଧୀ କୁହନ୍ତୁ ବା ଦଳର ବରିଷ୍ଠ ନେତା ରଣଦୀପ ସୁରଜେୱାଲା କୁହନ୍ତୁ, ସମସ୍ତେ ସିଧାସଳଖ ଆକ୍ଷେପ କରିଛନ୍ତି ଯେ ଏଭଳି ମତ ଦେବା ଗୁପକାର ଗେଙ୍ଗର ଅନୁସରଣ କରିବା ବା ଗୁପକାର ଗେଙ୍ଗ ସହିତ ଗୋଟେ କୁଟ ମନ୍ତବ୍ୟ ଦେବା ଇଏ ଶୁଭ ପାଉନାହିଁ ବୋଲି ସିଧାସଳଖ ସେମାନେ କହିଛନ୍ତି। ତେଣୁ କେଉଁଠି ନା କେଉଁଠି ଗୋଟେ ଟ୍ୱିଟର ୱାର୍ ଆରମ୍ଭ ହୋଇଛି, କିନ୍ତୁ କେଉଁଠି ନା କେଉଁଠି କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେଉଁ ମହବୁବା ମୁଫ୍ତି କେଉଁଠି ନା କେଉଁଠି ତ୍ରିରଙ୍ଗାକୁ ଅସମ୍ମାନ କରିଥିଲେ, ଯାହା ପାଇଁ ମଧ୍ୟ ତାଙ୍କୁ ସମନ କରାଯାଇଥିଲା, ଆରେଷ୍ଟ ମଧ୍ୟ କରାଯାଇଥିଲା। ତେଣୁ କେଉଁଠି ନା କେଉଁଠି ଯେଉଁ ଗୋଟେ ହୀନ ଚକ୍ରାନ୍ତ ଏବଂ ବାରମ୍ବାର ଯେଉଁ କାଶ୍ମୀରରେ ଯେଉଁ ଆତଙ୍କବାଦୀ ଅନୁପ୍ରବେଶ କଥା କୁହନ୍ତୁ ବା ଦିୱାଲିରେ ମଧ୍ୟ ଆମେ ଦେଖିଲେ 200-300 ଆତଙ୍କବାଦୀ ସେଠାରେ ଏଣ୍ଟର କରିବା ପାଇଁ ଚେଷ୍ଟା କରିଥିଲେ। ଯେଉଁ ବର୍ତ୍ତମାନ ସେନା ଫ୍ରିଡମ୍ରେ କାମ କରୁଛି, 370 ପୂର୍ବରୁ ସେ ଫ୍ରିଡମ୍ ସେନାକୁ ମିଳୁନଥିଲା ବା କାଶ୍ମୀର ପୋଲିସକୁ ମିଳୁନଥିଲା, ବର୍ତ୍ତମାନ ସିଧାସଳଖ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ଅଧ୍ୟକ୍ଷତାରେ ଯେଉଁ ପୁରା ଦକ୍ଷିଣରୁ ଉତ୍ତର ପର୍ଯ୍ୟନ୍ତ ଏବଂ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଯେଉଁ ଗୋଟେ ମିଶନ ନେଇଛି ଇଣ୍ଡିଆନ ଆର୍ମି ଯେ ସମ୍ପୂର୍ଣ୍ଣ ରୂପେ ସେଠାରୁ ଆତଙ୍କବାଦୀକୁ ନିପାତ କରିବା ଏବଂ ଜାମ୍ମୁ କାଶ୍ମୀରର ସର୍ବାଙ୍ଗୀନ ବିକାଶ କରିବା, ଯେଉଁ ବିକାଶ 70 ବର୍ଷ ଧରି ହେଇନାହିଁ, ଅନେକ ଜାଗା ରହିଥିଲା ଯେଉଁଟାକି ଅବିଚ୍ଛିଦ ଅଞ୍ଚଳ ଭାବେ ପରିଗଣିତ ହେଉଥିଲା, ଖାସ କରି ଜାମ୍ମୁ କାଶ୍ମୀର ଅନେକ ଅଞ୍ଚଳ ରହୁଛି ଯେଉଁଗୁଡ଼ାକି 6 ମାସ ଧରି ବର୍ତ୍ତମାନ ତୁଷାରପାତ ଆରମ୍ଭ ହେଲାଣି, ଅନେକ ଜାଗାରେ ବର୍ତ୍ତମାନ ରାସ୍ତା ବ୍ଲକେଜ୍ ହେଇଯାଉଥିଲା, ତେଣୁ ତାକୁ ଟନେଲ ମାଧ୍ୟମରେ ଯୋଗ କରାଯାଇଛି, ଅନେକ ଶିଳାନ୍ୟାସ ଉଦ୍ଘାଟନ ହୋଇଛି ଏବଂ ଆଗାମୀ ଦିନରେ ଯେଉଁ ଆମର ପେରିଫେର ରହିଛି ଏଲ୍ଏସି ଏବଂ ଏଲ୍ଓସି ଦୁଇଟିକୁ ଷ୍ଟ୍ରଙ୍ଗ କରିବା ପାଇଁ ଯେଉଁ ମିଶନ ରହିଛି, ଯେଉଁ ଭାରତୀୟ ସେନାର ଯେଉଁ ସେମାନଙ୍କର ଯେଉଁ ମନୋବଳ କଥା କୁହନ୍ତୁ ବା ସୀମାରେ ଯେଉଁ ଭାରତର ପେରିଫେରି ଡେଭଲପମେଣ୍ଟ ସ୍କିମ୍ ହାତକୁ ନିଆଯାଇଛି, ତେଣୁ ତାକୁ ପ୍ରତିହତ କରିବା ପାଇଁ ଯିଏ ବି ଏଥିରେ ସହଯୋଗ କରିବ ଏବଂ ଖାସ କରି 370କୁ ନେଇକି ଆପଣଙ୍କର ମନେଥିବ ଅନେକ ସମୟରେ ଡୋନାଲ୍ଡ ଯିଏ ଥିଲେ ଡୋନାଲ୍ଡ ଟ୍ରମ୍ପ ପୂର୍ବତନ ରାଷ୍ଟ୍ରପତି ସେ ମଧ୍ୟ ମତ ଦେଇଛନ୍ତି ଯେ ମୁଁ ଚାହୁଁଛି ଏଥିରେ ସମଝୋତା କରିବା ପାଇଁ, ମୁଁ ମଧ୍ୟସ୍ଥତା କରିବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ଅନେକ ଫୋରମରେ ପାକିସ୍ତାନ ମଧ୍ୟ ଚେଷ୍ଟା କରି ଫେଲୁଅର୍ ହେଇଛି। ଯଦି ଭାରତର ନେତାମାନେ ଚାହିଁବେ ଯେ ଆନ୍ତର୍ଜାତୀୟ ଅନୁଷ୍ଠାନରେ ଏ କଥା ଆସୁ, ତେଣୁ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ପ୍ରତି ଇଏ ଗୋଟେ ବିପଦ ସୃଷ୍ଟି ହେଇପାରେ ବା ଭାରତର ଅବିଚ୍ଛେଦ୍ୟ ଅଙ୍ଗ ପ୍ରତି ଖାସ କରି ତିରଙ୍ଗା ପ୍ରତି ଗୋଟେ ଅସମାନ କଥା ଆସିପାରେ, ତେଣୁ ୟାକୁ ନେଇକି ଅମିତ ଶାହ ଆଜି ଟ୍ୱିଟ୍ କରିଛନ୍ତି। ତେଣୁ ଇଏ ଟ୍ୱିଟ୍ ପରେ କେଉଁଠି ନା କେଉଁଠି କଂଗ୍ରେସ ମଧ୍ୟ ୟାକୁ ପ୍ରତି ଜବାବ ରଖିଛି, ତେଣୁ ଆଗାମୀ ଦିନରେ କ'ଣ ଏଜେଣ୍ଡା ରହୁଛି ଏବଂ ଖାସ କରି ବିରୋଧୀମାନେ ଯଦି ଏଭଳି ମତ ପୋଷଣ ବାରମ୍ବାର କରନ୍ତି, ତେଣୁ ଆଗାମୀ ଦିନରେ ତାଙ୍କୁ ଜନତା ଜନାର୍ଦ୍ଦନ ଗୋଟେ ଦୃଢ଼ ଜବାବ ଦେବେ ବୋଲି ଅମିତ ଶାହ ସିଧାସଳଖ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ବା ଇଙ୍ଗିତ କରି କହିଛନ୍ତି ବୋଲି କହିପାରିବା ନିବେଦିତା। ତେବେ ଗଗନ, ଗୋଟେ କଥା କୁହାଯାଇପାରିବ, କେବଳ ଏଇ ଗୋଟିଏ ମନ୍ତବ୍ୟ ନୁହେଁ, ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ବିରୋଧୀ ଅର୍ଥାତ୍ କଂଗ୍ରେସ ସବୁବେଳେ ଏଭଳି କିଛି ମନ୍ତବ୍ୟ ଦେଇଥାଏ ଏବଂ କୋଉଟା କୋଉଠି କଂଗ୍ରେସ ଜାଣିଶୁଣି ଗୋଟେ ପ୍ରକାର ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଜାମ୍ମୁ କାଶ୍ମୀରରେ ନିର୍ବାଚନ ନାହିଁ, ତେଣୁ ଜାମ୍ମୁ କାଶ୍ମୀରରେ ଆଗାମୀ ଦିନରେ କେଉଁ ଦିନ ନିର୍ବାଚନ ହେବ, କାହିଁକିନା ଦିଲ୍ଲୀ ଭଳି ସେଠାରେ ମଧ୍ୟ ବିଧାନସଭା ଗଠନ ହେବ, ଦିଲ୍ଲୀରେ ଯେଭଳି ସରକାର ରହିଛନ୍ତି ତେଣୁ ସେଭଳି ସରକାର ମଧ୍ୟ ରହିବ, କେନ୍ଦ୍ରଶାସିତ ଅଞ୍ଚଳ ହୋଇଥିଲେ ମଧ୍ୟ ସେଟା ନିର୍ବାଚନ ହେବ ବୋଲି କେନ୍ଦ୍ର ସରକାର ପୂର୍ବରୁ ନିୟମ ଯେତେବେଳେ 370 ହଟେଇଲେ ତାହା ସ୍ପଷ୍ଟ କରିସାରିଛନ୍ତି। ତେଣୁ ଆଗାମୀ ଦିନରେ ଯଦି ଫ୍ୟୁଚର୍ରେ କେବେ ଯୋଜନା ହେଉଛି ନିର୍ବାଚନ ପାଇଁ, ତେଣୁ ତାକୁ ଆଖି ଆଗରେ ରଖି ବିରୋଧୀମାନେ ହୁଏତ ଏଭଳି ଯୋଜନା କରିପାରନ୍ତି ବା ଯେଉଁ କାଶ୍ମୀରର ଯେଉଁ ମୂଳ ବାସିନ୍ଦା ରହିଛନ୍ତି, ଖାସ କରି ଯେଉଁ ମୁସଲିମର ଭୋଟ ବ୍ୟାଙ୍କ ରହିଛି, ତାକୁ ନିଜ ପକ୍ଷ ରଖିବା ପାଇଁ, ନିଜ ସପକ୍ଷ ରଖିବା ପାଇଁ କେଉଁଠି ନା କେଉଁଠି ଇଏ ଗୋଟେ ସେମାନଙ୍କର ଚାଲବାଜି ହେଇପାରେ ବା ସ୍କିମ୍ ହେଇପାରେ ବୋଲି କୁହାଯାଇପାରେ। ତାକୁ ସିଧାସଳଖ କଂଗ୍ରେସ ସମର୍ଥନ କରିବା, 370କୁ ପୁଣି ଥରେ ଇମ୍ପ୍ଲିମେଣ୍ଟ କରିବେ ବୋଲି ମେହବୁବା ମୁଫ୍ତି ବାରମ୍ବାର ନିଜର ମେସେଜ୍ ଦେଉଛନ୍ତି, ଅମର ଅବଦୁଲ୍ଲା ମଧ୍ୟ ତାଙ୍କ ସହିତ ସାମିଲ ହୋଇଛନ୍ତି, ତେଣୁ ଏ ପରିପ୍ରେକ୍ଷୀରେ ଗୋଟେ ରାଷ୍ଟ୍ରୀୟ ଦଳ ହିସାବରେ କଂଗ୍ରେସ ତାଠୁ ଭିନ୍ନ ହେବା ଉଚିତ ବୋଲି ଅମିତ ଶାହ ସିଧାସଳଖ ନିଜ ଟ୍ୱିଟର ମାଧ୍ୟମରେ କେଉଁଠି ନା କେଉଁଠି ଚେତାଇ ଦେଇଛନ୍ତି ବୋଲି କହିପାରିବା। କାହିଁକିନା ଯଦି କଂଗ୍ରେସ ଏହି ପ୍ରତିପୋଷଣ କରେ ବା ଏଇ ଆକ୍ଷେପ କରେ ବା ତାଙ୍କ ପ୍ରତି ସେଇ ଭାବନା ରଖେ, ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ସେମାନେ ଚେଷ୍ଟା କରିବେ ଯେ ଆନ୍ତର୍ଜାତୀୟ ଫୋରମରେ ଏ କଥା ଉଠୁ ଏବଂ ଆନ୍ତର୍ଜାତୀୟ ସଂଗଠନ ଏଥିରେ ସାମିଲ ହୁଅନ୍ତୁ। କାହିଁକିନା ମୁସଲିମ ଭାରତବର୍ଷର ଏଭଳି ଏକ ରାଜ୍ୟ, ତାକୁ ସଂଖ୍ୟା ସେମାନଙ୍କର ଯେଉଁ ମୁସଲିମଙ୍କର ସଂଖ୍ୟା ସେଠି ଅଧିକ, ତେଣୁ ଯଦି ଇଣ୍ଟରନ୍ୟାସନାଲ ଏଜେନ୍ସି ହୁଅନ୍ତୁ, ସାଉଦିଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ମୁସଲିମ କଣ୍ଟ୍ରି ରହିଛି, ଯଦି ସେମାନେ ଇଣ୍ଟରଫେୟର କରନ୍ତି, ଇଣ୍ଟରଫେୟର କରିବେ ନାହିଁ, କାହିଁକିନା ପୂର୍ବରୁ ମଧ୍ୟ ମିଳିତ ଜାତିସଂଘରେ ଏ ପ୍ରସଙ୍ଗ ଉଠେଇବ ବୋଲି ପାକିସ୍ତାନ ଚେତାବନୀ ଦେଇଛି, କିନ୍ତୁ ତାକୁ କେଉଁଠି ନା କେଉଁଠି କାଟ ଖାଇଛି। ବିଶ୍ୱର ଅନେକ ସମୁଦାୟ ସଂଘ ସଂଗଠନ ଦେଶ ସମସ୍ତେ ସିଧାସଳଖ ମେସେଜ ଦେଇସାରିଛନ୍ତି ବା କହିସାରିଛନ୍ତି ଇଏ ଭାରତର ଅନ୍ତର୍ନିହିତ କଥା, ତେଣୁ ଏଥିରେ କୌଣସି କଣ୍ଟ୍ରି ମୁଣ୍ଡ ପରିବେ ନାହିଁ। କିନ୍ତୁ ଯଦି ଭାରତବର୍ଷର ରାଜନୈତିକ ଦଳଗୁଡ଼ିକ ଯାଇକି ଇଣ୍ଟରନ୍ୟାସନାଲ ଏଜେନ୍ସି ଗୁଡ଼ିକର ସହାୟତା ମାଗନ୍ତି, ହୁଏତ ପରିସ୍ଥିତି ଆଗାମୀ ଦିନରେ କିଛି ଭିନ୍ନ ହୋଇପାରେ। ତେଣୁ ତାକୁ ଆଖି ଆଗ ରଖିକି ଅମିତ ଶାହ ଇଏ ଟ୍ୱିଟ୍ କରିଛନ୍ତି ବା ଅମିତ ଶାହ ଗୋଟେ ବିରୋଧୀଙ୍କୁ ଚେତାଇ ଦେଇଛନ୍ତି ଯେ ଜନତା ଜନାର୍ଦ୍ଦନ କେବେ ବି କ୍ଷମା କରିବେ ନାହିଁ, କାହିଁକିନା ଯେଉଁ ଅବଷ୍ଟାକଲ ହେଉଥିଲା 370 ଦ୍ୱାରା, ଯେଉଁ ଅବଷ୍ଟାକଲ ହେଉଥିଲା ଡେଭଲପମେଣ୍ଟ
ପାଇଁ ତାହା ବର୍ତ୍ତମାନ ହେଉନାହିଁ। ବର୍ତ୍ତମାନ ସୁରୁଖୁରୁରେ ସେଠି ଡେଭଲପମେଣ୍ଟ କାର୍ଯ୍ୟ ଜାରି ରହିଛି। ରାସ୍ତାଘାଟ ଠାରୁ ଆରମ୍ଭ କରିକି ସ୍କୁଲ ନିର୍ମାଣ ପର୍ଯ୍ୟନ୍ତ, ବଙ୍କର ଠାରୁ ଆରମ୍ଭ କରିକି ଟେରୋରିଷ୍ଟକୁ ପ୍ରତିହତ କରିବା ଭଳି ସ୍କିମ୍ ନିଆଯାଇଛି ହାତକୁ। ତେଣୁ ତାକୁ ପ୍ରତିହତ କରିବା ପାଇଁ ଚେଷ୍ଟା ନ କରନ୍ତୁ ବୋଲି ସିଧାସଳଖ ଇଏ ଟ୍ୱିଟ୍ ବୋଲି କୁହାଯାଇପାରେ। ନିବେଦିତା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଯେଉଁ ଗୁପକାର ଗ୍ୟାଙ୍ଗ ରହିଛି, ଏହି ଗୁପକାର ଗ୍ୟାଙ୍ଗ ବାରମ୍ବାର ତିରଙ୍ଗା ପତାକାକୁ ଅପମାନିତ କରୁଛନ୍ତି, ଯେଉଁଥିପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସିଧାସଳଖ ଆଜି ଟାର୍ଗେଟ କରିଛନ୍ତି। ଏବଂ ଏହି ଆଭିମୁଖ୍ୟକୁ ଯିଏ ବି ସମର୍ଥନ କରୁଛି ତାହାକୁ ନିସ୍ତାର ନାହିଁ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ 2020-21 ଆର୍ଥିକ ବର୍ଷର ବଜେଟ୍ ଅନୁମୋଦନ କରାଯାଇଛି। 2020-21 ବର୍ଷ ପାଇଁ 154 କୋଟିର ବଜେଟ୍ ପ୍ରସ୍ତୁତ କରାଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶୋର କୁମାର ସୂଚନା ଦେଇଛନ୍ତି। ତେବେ କୋଭିଡ୍ କଟକଣା ପାଇଁ ଭକ୍ତଙ୍କ ଦର୍ଶନ ବନ୍ଦ ରହିବାରୁ ଦାନ ବି ବନ୍ଦ ରହିଛି, ଯେଉଁଥିପାଇଁ ଚଳିତ ବର୍ଷ ଶ୍ରୀମନ୍ଦିର ଆୟ କମିଥିବା ସେ କହିଛନ୍ତି। ଏଥିସହ କାର୍ତ୍ତିକ ନୀତିକାନ୍ତି, ରୂପା ଚାଦର ଲଗାଯିବା, ନାଗାର୍ଜୁନ ବେଶ ଓ ଶ୍ରୀମନ୍ଦିର ଖୋଲିବା ଆଦି ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇଛି। ସେହିପରି ଶ୍ରୀମନ୍ଦିର ଖୋଲିବା ନେଇ ଆଲୋଚନା ହୋଇଛି, ଏଥିଲାଗି ଆଉ 4 ସପ୍ତାହ ପ୍ରସ୍ତୁତି ଦରକାର ବୋଲି ଶ୍ରୀମନ୍ଦିର ପ୍ରଶାସକ ସୂଚନା ଦେଇଛନ୍ତି। ତେବେ ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ ଲାଗି ଏହି ଶନିବାର ସ୍ୱତନ୍ତ୍ର ବୈଠକ ବସିବ ବୋଲି ଜଣାପଡ଼ିଛି। ତେବେ ଅଧିକ ଆଲୋଚନା କରିବା ସିଧାସଳଖ ପୁରୀରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଆଲୋକ, ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିଥିଲା, ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ପ୍ରକୃତରେ ବୈଠକରେ କେଉଁ ସବୁ ବିଷୟରେ ଆଲୋଚନା କରାଗଲା ଏବଂ ବିଶେଷ କରି ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ କେଉଁ ସବୁ ନିଷ୍ପତ୍ତି ନିଆଗଲା? ନିଶ୍ଚିତ ନିବେଦିତା, କହିପାରିବା ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏହି ବୈଠକ ଚାଲିଥିଲା। ଯେହେତୁ ଆପଣ ଜାଣିଛନ୍ତି ବୈଠକଟି ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରିଥିଲା, ସମୁଦାୟ 2020-2021 ଆର୍ଥିକ ବର୍ଷର ପାଇଁ ବଜେଟ୍ 154 କୋଟି ବଜେଟ୍ ଟଙ୍କାର ବଜେଟ୍ ମଧ୍ୟ ପରିଚାଳନା କମିଟି ଆଜି ମୋହର ମାରିଛି। ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ପରିଚାଳନା କମିଟିର ସଦସ୍ୟ ଅଛନ୍ତି ମାଧବ ମହାପାତ୍ର। ଆଜ୍ଞା, ଆର୍ଥିକ 2020-21 ପାଇଁ ବଜେଟ୍ ଆଜି ଅନୁମୋଦିତ ହେଲା, 154 କୋଟି ଟଙ୍କାର ବଜେଟ୍। ଦର୍ଶକ ଜାଣିବାକୁ ଚାହିଁବେ 154 କୋଟି ଟଙ୍କାର ବଜେଟ୍ ବିଭିନ୍ନ କ୍ୟାଟେଗୋରି କ'ଣ? ଜୟ ଜଗନ୍ନାଥ। ଏ 154 କୋଟି ଟଙ୍କା ମଧ୍ୟରୁ ଏଥର ଯେହେତୁ କୋଭିଡ଼ର ଭୟାବହତା ଯୋଗୁଁ ଆମର ଆର୍ଥିକ ଅନେକ କ୍ଷତି ହୋଇଛି ଏବଂ ଅଧିକା ପ୍ରତି ଖର୍ଚ୍ଚ ମଧ୍ୟ ହୋଇଛି, ସେଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ 50% ପଇସା ମାଗିବୁ ଏଥରକ ବୋଲି ପ୍ରସ୍ତାବ ହୋଇଛି। କିଛି ମଧ୍ୟ ପଇସା ଦେଇଛନ୍ତି ଏବଂ ଆଗକୁ ମଧ୍ୟ ଆଉ କିଛି ପଇସା ଦେବେ, ଓଡ଼ିଶା ସରକାର ପଇସା ଆର୍ଥିକ ଅନୁଦାନ ଦେବେ। ଆର୍ଥିକ ଅନୁଦାନ ଦେଲେ ହିଁ ଏଥିରେ ଭରଣା ହୋଇପାରିବ ଏବଂ ସେଇଥିପାଇଁ ମଧ୍ୟ ଆଜି ଏକ ପ୍ରସ୍ତାବ ଗ୍ରହଣ କରାଗଲା। ବଡ଼ କଥା ହେଉଛି, ଯେହେତୁ କରୋନା ସମୟରେ ଶ୍ରୀମନ୍ଦିରର ଆୟ କମିଛି, ଗୋଟେ ଅନଲାଇନ୍ ଡୋନେସନ୍ ବ୍ୟବସ୍ଥାକୁ ବର୍ତ୍ତମାନ ପ୍ରାଧାନ୍ୟ ଦିଆଗଲା, କିଭଳି ଭାବରେ ଭକ୍ତମାନଙ୍କୁ ଅନଲାଇନ୍ ଡୋନେସନ୍ କେଉଁମାନେ ଦେଇପାରିବେ ତା ଉପରେ କ'ଣ ଆଲୋଚନା କରାଗଲା? ଶୁଣନ୍ତୁ ଆଜ୍ଞା, ପ୍ରଥମ କଥା ହେଉଛି, ମହାପ୍ରଭୁ ଆମର ଆୟର ଉତ୍ସ ମଧ୍ୟ ରଖିନାହାନ୍ତି ବୋଲି ନାହିଁ। ଆମର ମୁଖ୍ୟ ଉତ୍ସ ହେଉଛି ଆମର ରେଭିନ୍ୟୁ। ରେଭିନ୍ୟୁ ଆମର ବହୁତ ଅଧିକା ପୁରୀ ମନ୍ଦିରର, ଏକୁ ଆମେ ସରଳୀକରଣ କରି ଅଧିକାରୁ ଅଧିକା ବିକ୍ରି କରିପାରିବା, ଅଧିକାରୁ ଅଧିକା ଆମେ ରାଜସ୍ୱ ଆମଦାନୀ କରିପାରିବା, ଏ ବାବଦରେ ମଧ୍ୟ ଅଧିକା ପ୍ରଥମେ ଗୁରୁତ୍ୱ ଦିଆଯିବ। ଦ୍ୱିତୀୟ କଥା ହେଉଛି, ଅନଲାଇନ୍ ମାଧ୍ୟମରେ ଡୋନେସନ୍ ଆଦାୟ କରି ଆମେ ସେମିତି ମଧ୍ୟ ଆମର ଏଇ ଆର୍ଥିକ ଭରଣା ଆମେ କରିପାରିବା। ବେଶ ପାଇଁ ଯେଉଁ ଆସନ୍ତା ଶନିବାର ଦିନ ଯେଉଁ ବୈଠକରେ ଚୂଡ଼ାନ୍ତ ହେବ, ନାଗାର୍ଜୁନ ବେଶର ନୀତିକାନ୍ତି ତ ଚୂଡ଼ାନ୍ତ ହୋଇଯାଇଛି, କିନ୍ତୁ ଆଉ କ'ଣ କ'ଣ ବେଶ ପାଇଁ ଯେଉଁ ଅଗ୍ରଗତି, ସୁପରିଚାଳନା ବେଶର କିଭଳି ଭାବରେ ହୋଇପାରିବ ସେ ନେଇ ବୋଧ ହୁଏ ଶନିବାର ବୈଠକରେ ଚୂଡ଼ାନ୍ତ ହେବ? ନିଶ୍ଚିତ ଭାବରେ ଚିଫ୍ ଆଡମିନିଷ୍ଟ୍ରେଟର୍ଙ୍କ ଅଧ୍ୟକ୍ଷତାରେ ଆମର କାଲି ଶନିବାର ଦିନ ନାଗାର୍ଜୁନ ବେଶର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରାଯିବ। ଆମର ନୀତି ନିର୍ଘଣ୍ଟ ତ ହୋଇଯାଇଛି, କିନ୍ତୁ ଆଜ୍ଞା ଆମର ବର୍ତ୍ତମାନ ୟା ଅନେକ ଯେଉଁ ପ୍ରୋବ୍ଲେମ୍ ଅଛି, ବେଶ ଆସିକରି କେଉଁଠି ରହିବ, କେତେବେଳେ ବେଶ ଆସିବ, ବେଶ ଆସିଲା ସମୟରେ ସୁରକ୍ଷା ପ୍ରଦାନ ଏବଂ ରାସ୍ତାର ଆମର ପରିଷ୍କାର ପରିଚ୍ଛନ୍ନତା ଏବଂ ବେଶର ପରେ ମଧ୍ୟ ଆମର ତାପରେ ମଇଲମ ସମୟରେ ବେଶ ଟିକେ କିଏ ନେବ ଏବଂ ତା ଆମର କିଛି ପ୍ରାପ୍ୟ ପାଉଣା, ଏ ସମ୍ପର୍କରେ ଅନେକ ଜିନିଷ ମଧ୍ୟ ଆମର ଶନିବାର ଦିନ ନିଷ୍ପତ୍ତି କରାଯିବ। ନିହାତି ଭାବରେ ନିବେଦିତା, ସବୁଠୁ ବଡ଼ କଥା ହେଉଛି, ଶ୍ରୀମନ୍ଦିର ଖୋଲିବା ଗୋଟେ ମୁଖ୍ୟ ପ୍ରସଙ୍ଗ ରହିଥିଲା। କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ରଖିଥିଲେ, ଏହା ଉପରେ ବିଚାର ବିମର୍ଶ କରୁଛୁ ବୋଲି କହିଥିଲେ। ଆଜି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ମଧ୍ୟ ଗୋଟେ ଗ୍ରୀନ ସିଗ୍ନାଲ ଦେଇଛନ୍ତି, କହିଲେ ଅତ୍ୟୁକ୍ତି ହେବ ନାହିଁ, ଡିସେମ୍ବର ମାସ କହିପାରିବେ, ଆସନ୍ତା ମାସର ତୃତୀୟ ସପ୍ତାହ ପରେ ବୋଧ ହୁଏ ଶ୍ରୀମନ୍ଦିର ଖୋଲାଯାଏ।
କରାଯାଇପାରିବ ସେଥିପାଇଁ ପରିଚାଳନା କମିଟି ଏହି ନିଷ୍ପତ୍ତି ନେଇଛି ଆମେ ଆଲୋଚନା କରିବା ଏବଂ ଶେଷ ପ୍ରତିକ୍ରିୟା ମଧ୍ୟ ନେବା ଆମ ସହିତ ମାଧବ ପୂଜା ପଣ୍ଡା ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ଅଛନ୍ତି ଆଜ୍ଞା ମନ୍ଦିର ଖୋଲାଯିବ ଡିସେମ୍ବର ତୃତୀୟ ସପ୍ତାହରେ ଯେଉଁ ନିଷ୍ପତ୍ତି ଆସିଲା ସେ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି ନାଇଁ ସେ ଦେଖନ୍ତୁ ଯେହେତୁ ଭକ୍ତଙ୍କର ଆବେଗ ରହୁଛି ଦର୍ଶନ କରିବା ପାଇଁ ଏବଂ ତାକୁ ଦୃଷ୍ଟିରେ ରଖିକରି ଏବଂ ଭକ୍ତଙ୍କ ପାଖରୁ ବିଭିନ୍ନ ପ୍ରକାର ତାଙ୍କର ସ୍ୱର ଆସୁଛି ସେ ତାକୁ ଦୃଷ୍ଟିରେ ରଖି ଆଜି ମୁଖ୍ୟ ପ୍ରଶାସକ ଗଜପତିଙ୍କ ସମେତ ସମସ୍ତ ପରିଚାଳନା କମିଟି ସଦସ୍ୟଙ୍କର ମତାମତ ନେଇଥିଲେ ସମସ୍ତେ କହିଥିଲେ ଯେ ପ୍ରାୟତଃ ଦର୍ଶନ ଖୋଲାଯାଉ କିନ୍ତୁ ଯେହେତୁ ଏତେ ଦିନ ହେଲା ଦର୍ଶନ ଖୋଲୁନାହାନ୍ତି ନିଶ୍ଚିତ ଭକ୍ତଙ୍କ ମନରେ ଆବେଗ ରହୁଛି ମହାପ୍ରଭୁଙ୍କୁ ହେଲ୍ଥକୁ ବି ଗୁରୁତ୍ୱ ଦିଆଯିବ ଲୋକଙ୍କର ସ୍ୱାସ୍ଥ୍ୟକୁ ବି ନିଶ୍ଚିତ ଭାବରେ ଯେତେବେଳେ କହୁଛି ଯେତେବେଳେ ସମସ୍ତଙ୍କର ମତାମତ ନେଲେ ସେତେବେଳେ ବର୍ତ୍ତମାନ ଯେଉଁ ଗୋଟେ ସେ ଟିମ୍ ଗଠନ କରିଛନ୍ତି ସେ ଟିମ୍ ଏବଂ ସେ କହିଛନ୍ତି ମୁଖ୍ୟ ପ୍ରଶାସକ ଯେ ଛତିଶା ନିଯୋଗରେ ଆଲୋଚନା କରାଯାଇ ସେ ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବେ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ନେଇକି ମନ୍ଦିର ପ୍ରଶାସନ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବେ କେଉଁଭଳି ଭାବେ ଲୋକଙ୍କୁ ଛଡ଼ାଯିବ କେତେ ପରିମାଣରେ ଛଡ଼ାଯିବ କ'ଣ ହେବ ଏହିସବୁ ବିଷୟରେ ନିଶ୍ଚିତ ଆଲୋଚନା ସେଇ କମିଟିରେ କରିକିରି ସେ ଛତିଶା ନିଯୋଗ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବେ ପରିଚାଳନା କମିଟି ତରଫରୁ ଗ୍ରୀନ୍ ସିଗ୍ନାଲ୍ ଦିଆଗଲା ବାକି ପ୍ରସ୍ତାବ ରହିଲା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ ନାହିଁ ରାଜ୍ୟ ସରକାର ତ ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛନ୍ତି କିନ୍ତୁ ପରିଚାଳନା କମିଟି ଯେଉଁ କମିଟି ଗଠନ କରିଛନ୍ତି ସେ କମିଟି ହିଁ କ୍ରାଇଟେରିଆ କ'ଣ କେମିତି ଯିବେ କିଏ କେତେ ଲୋକ ଯିବେ କ'ଣ ଆସିବେ ତାରି ଉପରେ ନିଶ୍ଚିତ କରିକି ସେ ଛତିଶା ନିଯୋଗର ମତାମତ ନେଇକରି ହିଁ ସେଇ କମିଟି ପ୍ରସ୍ତୁତ କରିବେ ତାପରେ ଯାହା ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ହିଁ ମନ୍ଦିରକୁ ଲୋକ ଛାଡ଼ିବେ ନିଶ୍ଚିତ ଭାବରେ ନିବେଦିତା ଲୋକଙ୍କ ସ୍ୱାସ୍ଥ୍ୟକୁ ପ୍ରଥମେ ଗୁରୁତ୍ୱ ଦିଆଯିବ ଏବଂ ସବୁଠୁ ବଡ଼ କଥା ହେଉଛି ଡିସେମ୍ବର ମାସ ତୃତୀୟ ସପ୍ତାହରେ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଏହାପରେ ମୁଖ୍ୟ ପ୍ରଶାସକ ସମସ୍ତଙ୍କର ଯାହା ଆଜି ବୈଠକରେ ନିଷ୍ପତ୍ତି ହୋଇଛି ଡିସେମ୍ବର ମାସ ତୃତୀୟ ସପ୍ତାହ ପରେ ବହୁତ ହୁଏ ଶ୍ରୀମନ୍ଦିର ଖୋଲାଯାଇପାରେ କିନ୍ତୁ ଗ୍ରୀନ୍ ସିଗ୍ନାଲ୍ ଗୋଟେ ପ୍ରକାର ମିଳିଯାଇଛି ବଡ଼ କଥା ହେଉଛି ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରାଯାଇଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜିଲ୍ଲାପାଳ ପୁରୀ ଏସ୍ପି ଗୋଟିଏ କମିଟି ଗଠନ କରିଛନ୍ତି ସେମାନେ ରହିବେ ସବୁଆଡ଼ୁ ବିଚାର ବିମର୍ଶ କରିବେ ଏବଂ ବଡ଼ କଥା ହେଉଛି ଛତିଶା ନିଯୋଗରେ ମଧ୍ୟ ଏହା ଆଲୋଚନା କରାଯିବ କିଭଳି ପରିପ୍ରେକ୍ଷୀରେ କୋଭିଡ୍ର ଗାଇଡ଼ଲାଇନ୍ ମାନିକି ଭକ୍ତମାନଙ୍କୁ ଛଡ଼ାଯିବ କେଉଁ ଭକ୍ତମାନଙ୍କୁ ଛଡ଼ାଯିବ କାହାରିକୁ ଛଡ଼ାଯିବ ନାହିଁ ଏ ତମାମ ଦିଗ ଉପରେ ଦୃଷ୍ଟି ଦିଆଯିବ କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଖୁସିର ଖବର ନିହାତି ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ଆଜିର ପରିଚାଳନା କମିଟି ବୈଠକରେ ଯାହା ନିଷ୍ପତ୍ତି ନେଇଛନ୍ତି ଡିସେମ୍ବର ମାସ ତୃତୀୟ ସପ୍ତାହ ପରେ ଶ୍ରୀମନ୍ଦିର ଖୋଲାଯିବ ନେଇ ଗୋଟେ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଆଶା ରଖିବା ପର୍ଯ୍ୟାୟକ୍ରମେ ଭକ୍ତଙ୍କୁ ଛଡ଼ାଯାଉ ଶ୍ରୀମନ୍ଦିର ଖୋଲାଯାଉ ଏବଂ ଭକ୍ତଙ୍କ ଭାବାବେଗକୁ ମଧ୍ୟ ଦୃଷ୍ଟିରେ ରଖାଯାଉ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣ ଏକ ବଡ଼ ସୂଚନା ଦେଇଥିବାରୁ ତେବେ ଯେଭଳି ଭାବେ ତୃତୀୟ ଅର୍ଥାତ୍ ଡିସେମ୍ବର ତୃତୀୟ ସପ୍ତାହ ପରେ ହିଁ ହୁଏତ ମନ୍ଦିର ଖୋଲିପାରେ ଏନେଇ ଗୋଟେ ପ୍ରକାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ୍ ଦେଇସାରିଛନ୍ତି ହୁଏତ ସମ୍ଭାବନା ଦେଖାଦେଉଛି ଖୁବ୍ ଶୀଘ୍ର ମନ୍ଦିର ଖୋଲାଯିବ ତେଣୁ ଏହା ନିହାତି ଭାବରେ ଯେଉଁ ଜଗନ୍ନାଥ ପ୍ରେମୀ ରହିଛନ୍ତି ତାଙ୍କ ପାଇଁ ଗୋଟେ ପ୍ରକାର ଖୁସିର କଥା ଆମେ କହିପାରିବା ସମଗ୍ର ରାଜ୍ୟବାସୀ ଯେଉଁଭଳି ଭାବେ ଭକ୍ତମାନେ ଯେଉଁ ରହିଛନ୍ତି ଜଗନ୍ନାଥଙ୍କ ଦର୍ଶନ ଅର୍ଥାତ୍ ଭଗବାନଙ୍କ ଦର୍ଶନରୁ ବଞ୍ଚିତ ରହିଛନ୍ତି ତେଣୁକରି ଏ ଗୋଟେ ବଡ଼ କଥା ଆମେ କହିପାରିବା ହୁଏତ ଡିସେମ୍ବର ତୃତୀୟ ସପ୍ତାହ ପରେ ହିଁ ଜଣାପଡ଼ିବ ମନ୍ଦିର ଖୋଲିବ କି ନାହିଁ ଇଏ ନିହାତି ଭାବରେ ଏକ ଖୁସିର କଥା ତେବେ ଆମେ ଆଶା ମଧ୍ୟ କରିବା ଖୁବ୍ ଶୀଘ୍ର ମନ୍ଦିର ଖୋଲୁ ଏବଂ ଭକ୍ତ ଭଗବାନଙ୍କ ମଧ୍ୟରେ ଯେଉଁ ବିଚ୍ଛେଦ ରହିଛି ଭକ୍ତ ସହିତ ଭଗବାନଙ୍କର ଖୁବ୍ ଶୀଘ୍ର ମିଳନ ହେଉ ଆସିବା ପରବର୍ତ୍ତୀ ଖବରକୁ ପୁରୀ ଜିଲ୍ଲା ଡେଲାଙ୍ଗ ପୋଲିସ ପାଞ୍ଚ ଜଣ ଡକାୟତଙ୍କୁ ଗିରଫ କରିଛି ଡକାୟତଙ୍କ ଠାରୁ ଖଣ୍ଡା ଲୁହା ରଡ୍ ହାତୁଡ଼ି ବମ୍ ଓ ଲଙ୍କା ଗୁଣ୍ଡ ମଧ୍ୟ ପୋଲିସ ଜବତ କରିଛି ଗିରଫ ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳର ବସିରୁଲା ଖାନ୍ ମୁକ୍ତାର ଖାନ୍ ମୁହାଜିଦ୍ ଖାନ୍ ସାକାବତ୍ ଖାନ୍ ଓ ପୁରୀ ଜିଲ୍ଲା ଡେଲାଙ୍ଗର ସୁନୀଲ ଜେନା ପାଟ୍ରୋଲିଂ ବେଳେ ଏହି ପାଞ୍ଚ ଡକାୟତଙ୍କୁ କାବୁ କରିଥିଲା ଡେଲାଙ୍ଗ ପୋଲିସ ତେବେ ଆଉ ଦୁଇ ଜଣ ଡକାୟତ ଫେରାର ଥିବାବେଳେ ସେମାନଙ୍କୁ ଗିରଫ ପାଇଁ ଛାନ୍ଭିନ୍ ଚଳାଇଛି ପୋଲିସ ରାଜ୍ୟରେ ଛଅ ଜିଲ୍ଲାରେ ଉଦ୍ଘାଟିତ ହୋଇଛି ବିଜେପି କାର୍ଯ୍ୟାଳୟ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ଏହି ଅଫିସ୍ ଉଦ୍ଘାଟନ କରିଛନ୍ତି ରାଜ୍ୟର ସୁନ୍ଦରଗଡ଼ ବରଗଡ଼ ଅନୁଗୁଳ ଢେଙ୍କାନାଳ କେଉଁଝର ଓ ବାରିପଦାରେ ବିଜେପିର ନୂଆ ଅଫିସ୍ ହୋଇଛି ସେହିପରି ଆଉ ଛଅଟି ଜିଲ୍ଲାରେ ବିଜେପି ଅଫିସ୍ ନିର୍ମାଣ କାର୍ଯ୍ୟ ଚାଲିଛି ଏହି କାର୍ଯ୍ୟକ୍ରମର ଉଦ୍ବୋଧନ ସମୟରେ ଜେପି ନଡ୍ଡା କହିଛନ୍ତି ଆଗାମୀ ବିଧାନସଭା ନିର୍ବାଚନରେ ରାଜ୍ୟରେ ସରକାର ଗଢ଼ିବ ବିଜେପି ସେହିପରି ଓଡ଼ିଶାରେ କାହିଁକି ଆୟୁଷ୍ମାନ ଯୋଜନାରେ ଲାଗୁ କରାଯାଉନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି ବିଜେପି ପକ୍ଷରୁ ଦେଶର ସମସ୍ତ ଜିଲ୍ଲାରେ ଦଳୀୟ କାର୍ଯ୍ୟାଳୟ ଖୋଲିବା ପାଇଁ ଯୋଜନା କରାଯାଇଥିଲା ସେହି କ୍ରମରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ବି କାର୍ଯ୍ୟାଳୟ ଖୋଲିବ ଯେଉଁଠାରେ ସମସ୍ତ ପ୍ରକାର ସୁବିଧା ରହିବ ବୋଲି ଜେପି ନଡ୍ଡା କହିଛନ୍ତି
ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି 2018 ଜୁଲାଇ ମାସରେ ମୁଁ ସ୍ୱାଭିମାନ ଅଞ୍ଚଳକୁ ଯାଇଥିଲି ଏବଂ ଗୁରୁପ୍ରିୟା ସେତୁ ଉଦ୍ଘାଟନ କରିଥିଲି। ସ୍ୱାଭିମାନ ଅଞ୍ଚଳର ବିକାଶ କାମକୁ ଆଗେଇ ନେବାକୁ ମୁଁ ସେତେବେଳେ ଏସିଟିୟୁ ଯୋଜନାରେ 100 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିଥିଲି। ପରେ ଏହାକୁ 215 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିରେ ଶିକ୍ଷାଠାରୁ ଆରମ୍ଭ କରି ଜୀବିକା, ସ୍ୱାସ୍ଥ୍ୟସେବା, ଯୋଗାଯୋଗ, ପିଇବା ପାଣି, ଜଳସେଚନ, ଘର, ବ୍ୟାଙ୍କ ସେବା ଆଦି ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି। ମିଶନ ଶକ୍ତିର ମାମାନଙ୍କ ପାଇଁ ଏକ୍ସପୋଜର ଭିଜିଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୱାଭିମାନ ଅଞ୍ଚଳରେ ଅଧିକ ହଳଦୀ ଚାଷ କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଯାଜପୁରରେ ଥିବା ଏକମାତ୍ର ବାଳାଶ୍ରମରେ ଚାଲିଛି ଫିଲ୍ମ ସୁଟିଂ। ତେବେ କରୋନା ସମୟରେ ବାଳାଶ୍ରମ ମଧ୍ୟରେ ଫିଲ୍ମ ସୁଟିଂ କରିବାକୁ କିଏ ଦେଲା ଅନୁମତି, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଖାଲି ସେତିକି ନୁହେଁ, ପୂର୍ବରୁ ବାଳାଶ୍ରମର ଅନ୍ତେବାସୀ ବିଭିନ୍ନ ସମୟରେ ବାହାରକୁ ପଳାଇଯିବା ଏବଂ ଦୂରଦୂରାନ୍ତରୁ ଉଦ୍ଧାର ହେବା ଭଳି ସମ୍ବେଦନଶୀଳ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଆଉ ଏ ସମ୍ପର୍କରେ ବାଳାଶ୍ରମ ସୁପରିଟେଣ୍ଡେଣ୍ଟ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, ଏପରିକି ଗଣମାଧ୍ୟମକୁ ମଧ୍ୟ ଅନୁମତି ନାହିଁ ବୋଲି ସେ କହିଥିଲେ। ତେବେ କରୋନା ସମୟରେ ଏକାଧିକ ଲୋକଙ୍କୁ କିଏ ଦେଲା ଅନୁମତି, ଆଉ କାହା ଇଙ୍ଗିତରେ ଚାଲିଛି ଫିଲ୍ମ ସୁଟିଂ? ଖାଲି ସେତିକି ନୁହେଁ, ବାଳାଶ୍ରମର ଅନ୍ତେବାସୀଙ୍କ ସୁରକ୍ଷା କଥା ମଧ୍ୟ ପରିଚାଳକ ଭୁଲିଗଲେ ବୋଲି ଅଭିଯୋଗ ହୋଇଛି। ଆଶ୍ଚର୍ଯ୍ୟ କଥା, ଯେତେବେଳେ ଗଣମାଧ୍ୟମକୁ ବାଳାଶ୍ରମ ମଧ୍ୟରେ ପ୍ରବେଶ ନିଷେଧ ବୋଲି କହିଲେ ଏବଂ ଗଣମାଧ୍ୟମ ନ କୌଣସି ଲୋକଙ୍କୁ ଏଠି ବିନା ପରମିସନରେ ଅନୁମତି ନାହିଁ ଯିବା ପାଇଁ ଭିତରକୁ। ଏଠି ବର୍ତ୍ତମାନ କୋଭିଡ଼ର ଯେଉଁ ପରିସ୍ଥିତି, ଏଠି ବାଳାଶ୍ରମରେ 100 ଜଣ ପିଲା ଅଛନ୍ତି, ଏବେ ଫିଲ୍ମ ସୁଟିଂ ଚାଲିଛି ଯାହା ମୁଁ ଦେଖୁଛି, ଏକ ନିନ୍ଦନୀୟ ଘଟଣା। ବର୍ତ୍ତମାନ ସେଥିରେ ନିୟମ ନାହିଁ ଯେ ବାଳାଶ୍ରମରେ ଅନଧିକାର ଭାବରେ କେହି ପ୍ରବେଶ କରି ବିଭିନ୍ନ କଥା କରିବେ। ଆମେ କେବଳ ମିଷ୍ଟାନ୍ନ ବଣ୍ଟନ କିମ୍ବା କାହାର ଜନ୍ମଦିନ ଉତ୍ସବ ପାଳନ ବେଳେ ତାଙ୍କଠୁ ପରମିସନ ନେଇକି ଯାଇ ମୋଟାମୋଟି କରାଯାଏ, କିନ୍ତୁ ଏଭଳି ଯେଉଁ ଫିଲ୍ମ ସୁଟିଂ ହେବା, ଏ ଗୋଟେ ନିନ୍ଦନୀୟ କାର୍ଯ୍ୟ। ଏଥିରେ ଜିଲ୍ଲାପାଳ ଜାଣିନଥିବେ ଏବଂ ଜିଲ୍ଲାପାଳଙ୍କୁ ତୁରନ୍ତ ଏ ବିଷୟରେ ଜଣାଇବା ଦରକାର। ନାଇଁ, ଆମର ଯେଉଁ ବର୍ତ୍ତମାନ ଯେଉଁ ହେଉଛି, ଏଇ ଯେଉଁ ଆମର କଲେକ୍ଟ୍ରେଟ୍ ଥ୍ରୁରେ ଯେଉଁ ଆମର ଜେନେରାଲ ଜର୍ନାଲିଷ୍ଟ ସେକ୍ସନ୍ ଅଛି, ସେ ଭିତରେ ଆସିଥିଲେ। ସେ ଗୋଟେ ଡକ୍ୟୁମେଣ୍ଟାରି ସେ ଉପରେ ସୁଟ୍ କରିବା ଚାହୁଁଛନ୍ତି କି ଆମର କ'ଣ କ'ଣ ସେଠି ବର୍ତ୍ତମାନ ତାଙ୍କର ପାଇଁ ପିଲା ପାଇଁ କ'ଣ କ'ଣ ହେଉଛି, ଆକ୍ଟିଭିଟି କ'ଣ ହେଉଛି, ଫର୍ଦର କ'ଣ ଡେଭଲପମେଣ୍ଟ ରହିବେ। ତ ଆମେ ବି ଯେଉଁ ଅଛି ତାର ଡକ୍ୟୁମେଣ୍ଟେସନ୍ କରୁଛୁ, ସେଇ ନେଇକି ଡକ୍ୟୁମେଣ୍ଟାରି ପାଇଁ ସେ ପରମିସନ୍ ଆମେ ନେଇଥିଲେ। ଆଗେ ତାଙ୍କ ଥ୍ରୁରେ କିଛି ଭଲ୍ୟୁସନ୍ ହେଲା ନିୟମରେ, ତ ଆମେ ଏଡିଏମ୍ ଜେନେରାଲ ଥ୍ରୁରେ ତାର ଆମେ ଇନକ୍ୱାରି କରୁଛୁ, ବଟ୍ ପରମିସନ୍ ୱାଜ୍ ଟେକନ୍ ଫର୍ ସୁଟିଂ ଏ ଡକ୍ୟୁମେଣ୍ଟାରି। ବିଭିନ୍ନ ଦାବି ନେଇ ଆସନ୍ତା 26 ତାରିଖରେ ଭାରତ ବନ୍ଦର ଡାକରା ଦେଇଛି ଶ୍ରମିକ ସଂଗଠନ। ଏନେଇ ଆଜି ରାୟଗଡ଼ାରେ ବିଭିନ୍ନ ଶ୍ରମିକ ସଂଗଠନର ଏକ ବୈଠକ ଅନୁଷ୍ଠିତ ହୋଇଛି। ଦେଶରେ ନୂଆ କରି ପ୍ରଣୟନ ହୋଇଥିବା ଶ୍ରମ କୋଡ୍କୁ ପ୍ରତ୍ୟାହାର କରିବା, କୃଷକ ଆଇନ ପ୍ରତ୍ୟାହାର କରିବା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ପ୍ରଦାନ କରିବା ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ ବନ୍ଦ କରିବା ଆଦି 9 ଦଫା ଦାବି ନେଇ ଶ୍ରମିକ ସଂଗଠନ ବନ୍ଦ ଡାକରା ଦେଇଛି। ଏ ବୈଠକରେ ସିପିଆଇ, ସିପିଏମ୍ଏଲ୍, ଆଇଏନ୍ଡି ସହ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଗୌଡ଼କାଟିଣୀ ନିକଟରେ ଦୁର୍ଘଟଣା। ବାଇକ୍ ଏବଂ ଟ୍ରକ୍ ଧକ୍କା ହେବା ଫଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ତାଲଚେ ଡିଏଭି ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ବୋଲି ଜଣାପଡ଼ିଛି। ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଛି। COVID-19 ନିଯୁକ୍ତି ପ୍ରାପ୍ତ 6 ସ୍ୱାସ୍ଥ୍ୟକର୍ମୀଙ୍କ ବିକ୍ଷୋଭ। COVID-19 ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ କଳାହାଣ୍ଡି ଜିଲ୍ଲାରେ 310 ମହିଳା ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ଦିଆଯାଇଥିଲା।
ମହାମାରୀ ସମୟରେ କୋଭିଡ୍ ସ୍ୱାସ୍ଥ୍ୟକର୍ମୀମାନେ ନିଜ କାର୍ଯ୍ୟ ସମ୍ପାଦନ କରିଥିଲେ, କିନ୍ତୁ ଏହାପରେ ଏମାନଙ୍କୁ 90 ଦିନ ପରେ କାର୍ଯ୍ୟରୁ ଅନ୍ତର କରିଦିଆଯାଇଥିଲା। ଏହାପରେ ସ୍ୱାସ୍ଥ୍ୟକର୍ମୀମାନେ ବେରୋଜଗାର ହୋଇଯାଇଛନ୍ତି, ଯାହାର ପ୍ରତିବାଦ କରି ଆଜି ସ୍ୱାସ୍ଥ୍ୟକର୍ମୀମାନେ ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୁନଃ ନିଯୁକ୍ତି ନ ଦେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ ସ୍ୱାସ୍ଥ୍ୟକର୍ମୀ। କ୍ରାଇଟେରିଆ ଥିଲା 3 ମାସ ଏଗ୍ରିମେଣ୍ଟ କରିବାକୁ ପଡ଼ିଥିଲା, ଆମେ କରିଥିଲୁ ସତ, କିନ୍ତୁ କୋଭିଡ୍ କମିଲେ ଏକ୍ସଟେନ୍ସନ୍, କୋଭିଡ୍ କମିଲା ଯାଏଁ କାମ କରିବାକୁ ପଡ଼ିବ ବୋଲି ଆମେ ସିଗ୍ନେଚର୍ କରିଥିଲୁ। କୋଭିଡ୍ ଆମ କଳାହାଣ୍ଡିରେ କମି ନାହିଁ, କିନ୍ତୁ ଆମକୁ ନିଯୁକ୍ତିରୁ ବାହାର କରାଯାଇଛି କ'ଣ ପାଇଁ? ଯଦି କୋଭିଡ୍ କମିଯାଇଛି ତାହେଲେ ଆମକୁ ଲିଖିତ ଆକାରରେ ଦେଇଦିଅନ୍ତୁ ଯେ ଆମର କୋଭିଡ୍ କମିଯାଇଛି, ଆମର ନିଯୁକ୍ତି ଦରକାର ନାହିଁ। ପ୍ରଥମରେ ସରକାର ଆମକୁ କୋଭିଡ୍ ଯୋଦ୍ଧା ବୋଲି ପୁରା ଆହ୍ୱାନ କରୁଥିଲେ, ଏବେ ସେ ଆହ୍ୱାନ ଶବ୍ଦ ଗଲା କୁଆଡ଼େ? ସ୍ୱାସ୍ଥ୍ୟକର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ନର୍ସକୁ ସ୍ୱାଗତ କର, ଆହ୍ୱାନ କର, କରୋନା ଯୁଦ୍ଧକୁ ସ୍ୱାଗତ କର କହୁଥିଲେ, ଏବେ ସେ କରୋନା ସ୍ୱାଗତ କୁଆଡ଼େ ଗଲା? ସେ ଜବାବଟା ଆମେ ଚାହୁଁଛୁ। ଆର୍ ଆମର ଦାବି ହେଲା ଆଜ୍ଞା, ସିସିଆ ଚେୟାରମ୍ୟାନ୍ ଆମର ଯେଉଁ ଜାଗାରେ ଯେଉଁଠି କାମ ଦେଲେ ବି ଆମର ଦାବି ଆମେ ହାସଲ କରିକି ରହିମୁ, ଆମର ଦାବି ଆମକେ ସେ ପୂରଣ କରନ୍ତୁ। ସେପଟେ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଟ୍ରାକ୍ଟର ମାଲିକ ସଂଘର ଆନ୍ଦୋଳନ। ତରଭା ତହସିଲଦାରଙ୍କ ବନମୁଖୀ ଶାସନ, ସୁଖତେଲ ନଦୀର ଘାଟ କଇଁତିରା, ବାଲିଘାଟର ନିଲାମ ସହ ଅନ୍ୟାନ୍ୟ ଦାବି ନେଇ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଏହାସହ ସମ୍ପୃକ୍ତ ତହସିଲଦାର ବେଆଇନ ଭାବେ ଲାଞ୍ଚ କାରବାର କରୁଥିବା ଅଭିଯୋଗ ହୋଇଛି, ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛି ସଂଘ। ଏହି ଅବସରରେ ସ୍ଥାନୀୟ ନୂଆପଡ଼ା ଛକରୁ ଶତାଧିକ ଟ୍ରାକ୍ଟର ନେଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଟ୍ରାକ୍ଟର ରଖି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସଂଘର କର୍ମକର୍ତ୍ତାମାନେ। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦେଖୁନ୍ ଆଜ୍ଞା, ଇ ଯେନ୍ ତହସିଲଦାର ଥିଲେ ଯିଏ କାଲି ଭିଜିଲାନ୍ସରେ ପଡ଼ିଛନ୍, ଇଏ ହଉଛନ୍ ଗୋଟେ ମାନେ ନିରୀହମାନଙ୍କ ଟଟିଚିପା ଗୋଟେ ତହସିଲଦାରଟେ। ଇଟା ଦେଖିପାରିବେ ଆପଣ, ମାନେ ତାଙ୍କର ୱାଇଫ୍ର ନାଁରେ ସେ କେନ୍ ହିସାବରେ ପଇସା ଖାଉଛନ୍, ଆଉ ଇନେ ସାଧୁତା ଦେଖଉଛନ୍, ଟ୍ରାକ୍ଟର ମାଲିକମାନଙ୍କ ଟଟି ଚିପୁଛନ୍। ଗୋଟେ ଗୋଟେ ଟ୍ରାକ୍ଟର ମାଲିକ 30,000, 35,000, 40,000 ଲେଖାନ୍ ବେଆଇନ ଭାବେ ତାମାନେ ସେ ଫାଇନ୍ ପକେଇଛନ୍ ଫାଲତୁ ଫାଲତୁରେ। ଜଣଙ୍କର ମାନେ ୱାଇଫର୍ମ ଅଛେ, ସେ ତାର ଘର ପଛଆଡ଼େ ମାନେ ବାଲି କରିଦେଇଛେ, ଅଥଚ ତୁ ଇଲିଗାଲ ବାଲି ଷ୍ଟୋରେଜ୍ କରିଛୁ ବୋଲି ତାର ବି କଲେକ୍ସନ୍ କରିଛନ୍, ସେଟା ବି ଏଭିଡେନ୍ସ ଅଛେ ଆମର ନେ। ବୋଲେ ଏଇ ପ୍ରକାର ଯଦି ହଇରାଣ ଯଦି କରିବେ ଟ୍ରାକ୍ଟର ମାଲିକ ମାନେ ଚଲବେ କେନ୍ତା? ସମୟ ସରିଛି, ବୁଲେଟିନ୍ କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।